ଏମା ଏତେ ଆମ୍ବ ଫୁଲ ଆରମ୍ଭ ହେଉଛି, ଗଲା ବର୍ଷ ଏମିତିକା ଫୁଲ ଆସିଥିଲା, ଫୁଲ ଜଡି ଗଲା, କିସ ପକେଇଥିଲ କି ବାବୁ? ନାଇଁ ମା, ଆର ବର୍ଷ ମୁଁ ଆମ୍ବ ଫୁଲ କିଛି ପକେଇ ନଥିଲି, ଆମ୍ବ ମୋର କେତେ ନଷ୍ଟ ହେଇଗଲା, ଫୁଲ ଜଡି ଗଲା। ହଁ, ଗଲା ବର୍ଷ ଫୁଲ ଜଡି ଗଲା ବାବୁ, ଏ ବର୍ଷରେ କେମିତି ହେବ କି କାହାକୁ ପଚାରିବା? ବାବୁ ଆସିଲା, ବାବୁକୁ ପଚାରନ୍ତୁ। ନମସ୍କାର। ନମସ୍କାର ବାବୁ, କେମିତି ଅଛ? ମୁଁ ତ ଭଲ ଅଛି, ତମେମାନେ କେମିତି ଅଛ? ଏଠି ଏଠି କ'ଣ କରୁଛ? ଫୁଲ ତ ଆସିଲାଣି, କ'ଣ କ'ଣ ପକେଇଲ ନା ନାଇଁ? ଆମେ ତ ଭଲ ରହୁଛୁ, ଏ ଆମ୍ବ ବିଷୟରେ ତ କଥା ହେଉଛୁ। ଆମ୍ବ ଫୁଲ ଦେଖୁଛୁ, ଗତ ବର୍ଷରେ ଆମ୍ବ ଆସିଥିଲା, ଖରାପ ହେଇଗଲା ଫୁଲ। ଏ ବର୍ଷରେ ଆମ୍ବର ଫୁଲରେ କ'ଣ କରିବ ବୋଲି ଚିନ୍ତା କରୁଛୁ? ବାବୁ ଏ ବିଷୟ କ'ଣ ଜାଣିଛୁ କି ବାବୁ, ଟିକେ କହିଦିଅ। ଆଉ କିଛି ଔଷଧ ଅଛି ସେଟା, ଯଦି ତମ ଫୁଲ ଆମ୍ବ ଫୁଲରେ ଯଦି ପକେଇଲେ ସେଟା ଆମ୍ବ ଫୁଲ ଝଡ଼ିବ ନାହିଁ, ମୁଁ କହିଦେବି। ଠିକ ଅଛି, ଠିକ ଅଛି। ଏବେ ତ ଆମ୍ବ ଫୁଲ ଆସୁଛି, ଏବେ ଯେତେବେଳେ ଆମ୍ବ ଫୁଲ ଆସିବା ସମୟରେ ଦୁଇଟା ମେଡ଼ିସିନ ଅଛି, ତାକୁ ଯଦି କ'ଣ ଆମେ ପକେଇବା, ଆମ୍ବ ଫୁଲ ଆଉ ଝଡ଼ିବ ନାହିଁ, ଠିକରେ ରହିବ। ଦେଖ ଏବେ ଏଇଟା ଛୋଟ ଛୋଟ ଅଛି, ଦୁଇଟା ମେଡ଼ିସିନ ମିଶେଇବା, ଇମିଡ଼ା କ୍ଲୋରୋଫିଟ୍ ଆଉ ସଲଫର୍କୁ ପାଣିରେ ମିଶେଇ କରି ଏବେ ଆମେ ଏଇଠି ମେଡ଼ିସିନ ସ୍ପ୍ରେ କରିବା, ତାହେଲେ ଏ ଫୁଲଟା ଠିକରେ ରହିବ। ମୋ ପାଖରେ ତମ ପାଖରେ ପାଣି ଅଛି କି? ମୋ ପାଖରେ ଔଷଧ ଅଛି, ଆଉ କେମିତି ପକା ହବ ମୁଁ ସେ ବିଷୟରେ କହିଦେବି। ଠିକ ଅଛି, ମୁଁ ମେସିନ୍ ନେଇକି ଆସୁଛି, ପାଣି ଆଣିବି, ମୋର ଟିକେ ଶିଖେଇଦେବ ଆମମାନଙ୍କୁ। ହଉ, ମୁଁ ଯାଉଛି ପାଣି ଆଣିକି ପଳେଇ ଆସୁଛି। ଠିକ ଅଛି, ତମେ ତ ଆଣିଲ, ମୁଁ ଏବେ ତମକୁ ଶିଖେଇ ଦେଉଛି। ମୁଇଁ ସବୁ ଜିନିଷ ଗୁଡ଼ାକ ଧରିକରି ଆଇଛି, ଡ୍ରପ୍ସ ଆଣିବାର କାରଣ ହେଉଛି ଇଏ ଯେଉଁ ମେଡ଼ିସିନ ଯାକ ହେଉଛି ଏଇଟା ବେଶୀ ବିଷ ଗୁଡ଼ାକ, ଏଇଟା ବିଷ ଯଦି ଆମର ହାତରେ ଯଦି ଲାଗିଲା, ହାତରେ ଲାଗିଲେ ଆମେ ପାଟିରେ ବି କେତେବେଳେ ବାଜିଯିବ, ତେଣୁକରି ଏ ଗ୍ଲୋଭ୍ସ ଧରିକରି ଆଇଛି। ଏ ଗ୍ଲୋଭ୍ସ ପିନ୍ଧିକିରି ଆମେ ସବୁ ଜିନିଷ କରିବା, ଆଉ ଏଇଟା କରିସାରିଲା ପରେ ହାତକୁ ସାବୁନରେ ଆମେ ଧୋଇବା ଦରକାର, କାହିଁକିନା ବିଷ ଜିନିଷ ଗୁଡ଼ାକ ଏଇଟା। ଦେଖ, ଯଦି ତୁମର ପାଖରେ ଗ୍ଲୋଭ୍ସ ନଥିବ, ସମସ୍ତଙ୍କ ପାଖରେ ତ ଗ୍ଲୋଭ୍ସ ଥିବ ନା, ଯଦି ତୁମର ହାତରେ ଗ୍ଲୋଭ୍ସ ଯଦି ନାଇଁକା, ତ ତୁମେ ଆମ ଘରେ ଯେଉଁ ପଲିଥିନ୍ ଥାଉଛି ସେ ପଲିଥିନ୍କୁ ହାତରେ ବାନ୍ଧିଦେବ, ହାତରେ ବାନ୍ଧିଦେଇକିରି ତୁମେ ବ୍ୟବହାର କରିବ। ଆଉ ଏ କାମ କଲାବେଳେ ସବୁବେଳେ ନାକରେ ପାଟିରେ ଟିକେ ବାନ୍ଧିବାର ଦରକାର, କ'ଣ ଗୋଟେ କପଡ଼ା ଗୋଟେ ବାନ୍ଧିଦେବ, କାରଣ ବାନ୍ଧିଲେ ସେ ଯେଉଁ ମେଡ଼ିସିନ୍ଟା ଆମେ ୟୁଜ୍ କରିବା ସେଟା ଆମ ନାକ ଭିତରକୁ ପାଟି ଭିତରକୁ ନ ପଡ଼ୁକି ବାସନାଟା ନ ଯାଉ। ନିଅ ଏ ଗ୍ଲୋଭ୍ସଟା ପିନ୍ଧ ତୁମେ। ଦେଖ ଆମେ ମେଡ଼ିସିନ୍ଟା କେମିତି ପକାଇବା, ଏଇଟା ହେଉଛି ଇମିଡ଼ା କ୍ଲୋରୋଫିଟ୍, ଏଇଟା ଆମେ ଗୋଟେ ଲିଟରକୁ 0.4 ml ପକାଇବା, ହେଲେ 0.4 ml ଗୋଟେ ଲିଟରକୁ ପକାଇଲୁ, ହେଲେ ଆମେ ଏବେ 10 ଲିଟର ପାଣିରେ କେତେ ପକାଇବା, 10 ଲିଟର ପାଣିରେ 4 ml ପକାଇବା, ହେଲେ 4 ml ପକାଇବା କେମିତି କରି, ଏଇଟା ହେଉଛି 10 ml ଠିପି, 10 ml ଆମେ ଯେତେବେଳେ ପକାଇବା ଅଧାରୁ କମ୍ ପକାଇବା ଆମେ ତାକୁ ଘାଣ୍ଟବା। ନିଅ ପକ। ବହୁତ ବଢ଼ିଆ, ଏବେ ଆମେ ଇମିଡ଼ା କ୍ଲୋରୋଫିଟ୍ ପକାଇଲୁ, କ୍ଲୋରୋଫିଟ୍ ପକାଇଲୁ, ଏବେ ଆମେ ସଲଫର୍କୁ ପକାଇବା, ଗୋଟେ ଲିଟରକୁ 2 ଗ୍ରାମ ପଡ଼ିବ। ଏବେ ଆମେ ଏଇଟା 10 ଲିଟର ପାଣିରେ ଆମେ ନେଇକି ଏଇଟା ତ ଦିଆସିଲି ହେଉଛି 10 ଗ୍ରାମ, ତ ଆମେ ଏଇଟାକୁ 2 ଥର ପକାଇଲେ ଆମକୁ ସମାନ ହେବ, ହେଲା, ତ ଆମେ ଏବେ ପକାଇବା, ପୁଚିକା ରୋଗ ହେବ ନାହିଁ। 1 ଆଉ ଗୋଟେ ପକ। ତ ଏବେ ଆମେ ଏମିଡ଼ା କ୍ଲୋରୋଫିଟ୍ ପକାଇଲୁ, ସଲଫର୍ ପକାଇଲୁ, 10 ଲିଟର ପାଣିରେ ସବୁ ମିଶାଇଲୁ, ତ ଆକୁ ଏବେ ଆମେ ବୁଲେଇବା। ଆମ୍ବ ଗଛର ବଉଳ ନ ଝଡ଼ିବା ପାଇଁ କେଉଁ ଔଷଧ କେତେ ମାତ୍ରାରେ ସ୍ପ୍ରେ କରିବା? ଆମ୍ବ ଗଛର ବଉଳ ନ ଝଡ଼ିବା ପାଇଁ ଇମିଡ଼ା କ୍ଲୋରୋଫିଡ୍ ପ୍ରତି ଲିଟର ପିଛା 0.4 ml ହିସାବରେ ଓ ସଲଫର୍ ପ୍ରତି ଲିଟର ପିଛା 2 ଗ୍ରାମ ହିସାବରେ ମିଶାଇ ସ୍ପ୍ରେ କରିବା। ଦେଖ ଏଇଟା ଏବେ କଡ଼ କଡ଼ ହେଇଛି, ଏ କଡ଼ ବେଳକୁ କା ଆମେ ମାରବାର ଅଛି, ଏ କଡ଼ ଯଦି ପୁରା ଫୁଟିଗଲା ତ ଏଇଟା ମାରିକରି ଆର କିଛି ଲାଭ ନାହିଁ, କାମ ଦେବ ନାହିଁ ସେଇଟା, ତେଣୁକରି ଏଇଟା ଯେତେବେଳେ କଡ଼ ହେଇଥିବ ସେ ଟାଇମ୍ରେ ଏ ମେଡ଼ିସିନ ମାରିଲେ ଇଏ ଫୁଲ ଆଉ ଝଡ଼ବ ନା, ଏଇଟା ଠିକ୍ ଭାବରେ ତାକୁ ଧରିକରି ରଖବ। ଦେଖ ଆମେ ଯଦି ଇଏ ସମୟରେ ଯଦି ମାରବା ନାହିଁକି ଠିକ୍ ରହିବ, ଯେତେବେଳେ ଫୁଲ ପୁରା ଭାରି ପଡ଼ିବ, ଫୁଲ ବାହାରିଲା ପରେ ଯେତେବେଳେ ଆମର
ମାଛି ମାନେ ଆସିକରି ବସିବେ ପରାଗ ସଙ୍ଗମ ବୋଲିକରି ହେବ ସେତେବେଳେ ସେ ଫୁଲରେ ଯଦି ପରାଗ ସଙ୍ଗମ ହେଉଥିବ ସେତେବେଳେ ଯଦି ଆମେ ମେଡ଼ିସିନଟା ମାରିବା ସେ ପରାଗ ସଙ୍ଗମ ହେଲା ବେଳେ ସେ ମାଛି ଗୁଡ଼ାକ ମରିଯାଏ ଯଦି ମାଛି ଯଦି ମରିଗଲା ସେ ଫୁଲମାନେ ବି ନଷ୍ଟ ହୋଇଯିବ ଯାହାଦ୍ୱାରା କି ନାଇଁକି ଆମର ଠିକ୍ ଭାବରେ ଯେଉଁ ହେବା କଥା ସେଟା ଗୁଡ଼ାକ ହେବ ନାହିଁ ଫୁଲ ଆସିଲେ ବେଲେ ବେଲେ କଲା ହେଇଯିବ ସେଠି କ'ଣ କଲେ ହେବ ବାବୁ ଦେଖ ଯେତେବେଳେ କଳା ପଡ଼ିଯିବ ଆଉ ଗୋଟେ ମେଡ଼ିସିନ ଗୋଟେ ଦୋକାନରେ ମିଳେ କାର୍ବନ ଡାଇଜମ୍ ବୋଲିକରି ତାକୁ ଆଣିବ ଆରି ଗୋଟେ ଲିଟର ପାଣିରେ ଗୋଟେ ଗ୍ରାମ ମିଶେଇକିରି ତାକୁ ସ୍ପ୍ରେ କରିବ ସ୍ପ୍ରେ କଲେ ପ୍ରତ୍ୟେକ ଦଶ ଦିନକୁ ଗର୍ତ୍ତରେ ସ୍ପ୍ରେ କରିବ ତାହେଲେ ଠିକ୍ ରହିବ ସବୁଦିନ ସ୍ପ୍ରେ କରିଦେବ ନାହିଁ ଆଉ ଦେଖ ଆମର ଯେତେବେଳେ ଆମ୍ବ ଗଛରେ ଫୁଲ ଆଇବ ଫୁଲ ପୁରା ଗଛ ଚାରିପଟେ ଫୁଲ ହେଇଯାଇଥିବ ଫୁଲ ହେଲା ପରେ ଗଛକୁ ଦେଖିବ ଯେ କେଉଁଠି ନେଇକି କଳା ହେଇକରି ପୁରା ଗଛର ଫୁଲ ନଷ୍ଟ ହେଉଛି କି ବାକି କୁଆଡ଼େ ହେଇନାହିଁ ଗୋଟେ ଜାଗାରେ ହେଇଛି ତ ଆମେ ତାକୁ କିସ୍ କରିବା ଯେଉଁ ପାଖରେ କଳା ହେଇଛି ସେ ଗଛର ଫୁଲକୁ ଭାଙ୍ଗିକରି ଆମେ ଫିଙ୍ଗିଦେବା ଯଦି ଆମେ ସେଇଟା ଭାଙ୍ଗିକରି ନ ଫୋପାଡ଼ିବା ତାହେଲେ ଅଲଗା ଗଛକୁ ବି ସେଇଟା ଡେଇଁବ ଆମ୍ବ ଗଛର ବଉଳରେ କଳା ଦାଗ ଆସିଲେ କ'ଣ କରିବା ଆମ୍ବ ଗଛର ବଉଳରେ କଳା ଦାଗ ଆସିଲେ କାର୍ବନଡିଜମ୍ 1 gram ପ୍ରତି ଲିଟର ହିସାବରେ ମିଶାଇ ସ୍ପ୍ରେ କରିବା ଠିକ୍ ଅଛି ତମେ ଏଥର ବୁଝିଲ କେଉଁ ମେଡ଼ିସିନ କେମିତି ପକା ହେବ କ'ଣ କ'ଣ ଯଦି ତମେ ନ ବୁଝିପାରିଲ କି ନ ଜାଣିଲ ମୋତେ ପାଖରେ ଗାଁ ପାଖରେ ରହୁଛି ମୋତେ ତମେ ଡାକିକରି ଆଉ ଗୋଟେ ଥର ପଚାରିବ ହେଲା ସ୍ପ୍ରେ କର ଆଉ ମୁଁ ଜାଣିଲି